ଇଏ କେଶବାବୁ କହୁଥିଲେ? ହଁ ମୁଁ ଷ୍ଟେଟ୍ ୟୁଥ୍ ବିଜେଡି ଜେନେରାଲ ସେକ୍ରେଟାରୀ କହୁଛି। ଆଜ୍ଞା। କ'ଣ ଆପଣ କେ ଗାଁ ଟ୍ରାନ୍ସଫର ହେଇଛି? ହଁ ଆମ କେସିଆଁ ରହୁଛନ୍ତି, ଯଦି କେସିଆଁ ପିଲାମାନେ ଗୋଟେ ବିଜେଡି ସାହାଯ୍ୟ କରୁନାହାନ୍ତି କ'ଣ ପାଇଁ? ଆଜ୍ଞା, କେସିଆଁ ଟିକେ ସାହାଯ୍ୟ କରୁନାହାନ୍ତି କ'ଣ ପାଇଁ ପିଲାମାନଙ୍କୁ, ବିଜେଡି ପିଲାମାନଙ୍କୁ? କିସିଙ୍ଗା ଆପଣ କେସିଆଁରେ ଘର କରିଛନ୍ତି ତ? ଆଜ୍ଞା, ଆପଣ ସବୁ ଡାଟା ଆମ ପାଖରେ ଅଛି। ଆପଣ ସେ ପିଲାମାନଙ୍କୁ ଟିକେ ସାହାଯ୍ୟ କାହିଁ କରୁନାହାନ୍ତି? ଟିକେ କରିବ ଆଜ୍ଞା। ସୁନ୍ଦରଗଡ଼ ପ୍ରୋଗ୍ରାମ ଗୋଟେ ଅଛି ଏବେ, ତାଙ୍କର ନବୀନ ସିଏମଙ୍କ ପ୍ରୋଗ୍ରାମ ଗୋଟେ ଅଛି ଫେବୃଆରୀ ମାସରେ। ତାଙ୍କ ଗୋଟେ ଗାଡ଼ି ଫାଡ଼ିର ₹1,00,000 ଗୋଟେ ଖଣ୍ଡେ ଦିଅନ୍ତୁ ତାଙ୍କୁ, ଯାହା ତ କରୁଛନ୍ତି ଆମେ ଖବର ପାଉଛୁ। ଭିତରେ ଭିତରେ ରଖିବାର ଅଛି, କଥାଟା ରଖନ୍ତୁ, କାହିଁ ବାହାରକୁ ପ୍ରକଟ କରୁଛନ୍ତି? ପ୍ରକଟ କରୁନି ଯେ ନା ମୋନା ମିଶ୍ର, ମୋନା ଶର୍ମା କହିବି ଆପଣଙ୍କ ମ୍ୟାଡ଼ାମ, ମୋନା ଶର୍ମା ଆମର ବହୁତ କ୍ଲୋଜ, କଥା ହେବି କି ଟିକେ? ଦଳ ପାଇଁ ସମସ୍ତେ କରୁଛନ୍ତି, ସବୁ ଅଫିସର କରୁଛନ୍ତି। ମୁଁ ଜଣକୁ ପଠେଇବି, ସେ ନେହେରୁ ବୋଲି ଗୋଟେ ପିଲାଟା, ନା କାହାକୁ ଗୋଟେ ପଠେଇବି, ଆପଣ ତାକୁ ଟିକେ କିଛି ଖର୍ଚ୍ଚ ବାର୍ଚ୍ଚ ଦିଅନ୍ତୁ, ସେ ସିଏମ୍ ପ୍ରୋଗ୍ରାମ୍ରେ ପିଲାମାନେ ଯାଆନ୍ତୁ। ହଁ ଯେ ଆଜ୍ଞା, ହେତେ ଗୋଟେ ତ ଦେଇ ହେବନି ସାର୍। କ'ଣ ଆପଣ ମୋତେ କହୁଛନ୍ତି ଦେଇ ହେବନି? ଲକ୍ଷେ ଜଣ କୁଆଡ଼େ ଦେଇ ହେବ ସାର୍?